ଥିଲା ଏବଂ ମୋ ଦରମାକୁ କାଟି ରଖୁଥିଲେ। ମୁଁ ଏସବୁ ବିଡ଼ିଓ ସାର୍ଙ୍କୁ ଜଣାଇଥିଲି, ସେ କିଛି ବି ଲାଭ ହୋଇନଥିଲା। ସେଥିପାଇଁ ମୁଁ ଗଣଧାରଣା ଦେଇଥିଲି, ଯେଉଁଥିରେ କି ମୁଁ ଦେଲି 16 ତାରିଖ ସାର୍ଙ୍କୁ ଆପ୍ଲିକେସନ, କିଛି ବି ବୁଝିଲେନି କି କିଛି ଡାକିଲେନି ତା ଭିତରେ। ଯେଉଁଦିନ 18 ତାରିଖ ଦିନ ମୁଁ ଆସିକି ଧାରଣାରେ ବସିଲା ବେଳେ ମୋତେ ଆସିକି କହିଲେ କି ଆଉ ଉଠିଯାଅ, ଆଉ ତମ କଥା ବୁଝିବା। ମୁଁ କହିଲି ସାର୍ କ'ଣ ବୁଝିବେ ନା, ଦରମା ଦେଇଦେବୁ କିନ୍ତୁ ଚାକିରି ଦେଇପାରିବୁନି। ମୁଁ ସେତେବେଳେ ସାର୍ଙ୍କୁ କ୍ୱେଶ୍ଚିନ୍ କଲି, ସାର୍ କାହିଁକି, ଯଦି ଦରମା ଦେଇପାରିବେ ଚାକିରି କାହିଁକି ଦେଇପାରିବେ। କଥା କିଏ କହିଥିଲେ? ଆମର ବିଡ଼ିଓ ସାର୍, ସାର୍ ଏଇ କ୍ୱେଶ୍ଚିନ୍ ମାନେ ସାର୍ଙ୍କୁ ଏଇ ପ୍ରଶ୍ନ ପଚାରିଲେ ସାର୍ ମୋତେ ଉତ୍ତର ଦେଇଥିଲେ। ତାପରେ ତାର 6 ଦିନ ପରେ ଆମର ଜିଲ୍ଲା ବ୍ଲକକୁ PD ସାର୍ ଆସିଥିଲେ। ମୁଁ ତାଙ୍କୁ ନମସ୍କାର ଜଣାଇଲା ବେଳେ ମୋତେ ସେ ଧମକ ଦେଲେ ଯେ ତମକୁ ଯୋଉ ଏଠି ବସିଥିବାର ପରିଣତ କ'ଣ ହବ ଜାଣିଛ, ତମକୁ 20 ବର୍ଷ ଜେଲରେ ପୁରେଇ ଦେବି, ଏ ବିଷୟରେ କିଛି ଜାଣିଛ କି ନାହିଁ। ମୁଁ କହିଲି ନା ସାର୍ ଏ ବିଷୟରେ ମୁଁ କିଛି ଜାଣିନି, ଆପଣଙ୍କ ଇଚ୍ଛା। ଯଦି ଜଣେ ନିଜର ହକ ମାଗେ ତାକୁ ଯଦି 20 ବର୍ଷ ଆପଣ ଜେଲରେ ପୁରେଇ ଦେଇପାରନ୍ତି, ତାହେଲେ 20 ବର୍ଷ ମୁଁ ଜେଲରେ ପଶିବା ପାଇଁ ରାଜି ଅଛି। ଆପଣ ତାପରେ ଯାହା କରୁଛନ୍ତି କରନ୍ତୁ, ମୁଁ ଏତିକି କହିଥିଲି। ଏବଂ ରିପୋର୍ଟର ଭାଇମାନେ ସମସ୍ତେ ଥିଲେ, ରିପୋର୍ଟିଂ କଲାବେଳେ ଏମିତି ସାର୍ ମାନଙ୍କୁ ବି କୁହାଯାଇଥିଲା କି ରେକର୍ଡିଂ କର ନାହିଁ, କଲେ କିଛି ଭଲ ହବ ନାହିଁ। ସେଥିପାଇଁ ମୁଁ କାଲି ରାତିରେ ମନସ୍ଥ କଲି କି ମୁଁ ଆଜି କଲେକ୍ଟରଙ୍କ ପାଖକୁ ଯିବି ଏବଂ ଚାଲି ଚାଲି ଯିବି। ଯେହେତୁ ମୁଁ ଗୋଟେ ଗରିବ ପରିବାରର ପିଲା, ମୋ ପାଖରେ ପଇସା ନାହିଁ, ଆବଶ୍ୟକ ମାନେ ଯେତିକି ଦରକାରରୁ କମ୍ ପଇସା ଅଛି। ମୁଁ ସେଥିପାଇଁ ମୋ ହକ୍ ମାଗିବା ପାଇଁ ନିଜେ ଚାଲି ଚାଲି ଯାଉଥିଲି। ଆଜି ସକାଳେ ଆସିଲି ବ୍ଲକ ଆଗରୁ ଧାରଣାରେ ବସିଲି, ବିଡ଼ିଓ ସାର୍ ଆସିନଥିଲେ। ଆସିବା ପୂର୍ବରୁ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଦେଇକି ଆସିଲି, ଯେଉଁ ଆପ୍ଲିକେସନ୍ରେ ଲେଖା ହେଇଥିଲା କି ମୁଁ ସାର୍ ଆପଣ ନ ବୁଝିବାରୁ ଏଇ କଥା ମୁଁ ଚାଲି ଚାଲି ପଦଯାତ୍ରାରେ ବିଡ଼ିଓ ସାର୍ଙ୍କୁ କଲେକ୍ଟରଙ୍କୁ ଦେଖା କରିବାକୁ ଯାଉଛି। ଆଉ ଯିବା ବାଟରେ ଯଦି କିଛି ମୋର ଅସୁବିଧା ହେଲା ତାହେଲେ ସେଥିପାଇଁ ଦାୟୀ ରହିବ ଏ ବ୍ଲକ, ଦାୟୀ ରହିବ OLM ଷ୍ଟାଫ୍, ଦାୟୀ ରହିବେ ଆମର ବାସନ୍ତୀ ଅଜା MBK, ଆଉ ଦାୟୀ ରହିବେ ଆପଣ ଆପଣ ବିଡ଼ିଓ ସାର୍। ସାର୍ କହିଲେ କି ମୁଁ ପଇସା ଦେଉଛି, ତମେ ତାହେଲେ ନେଇକି ଯାଅ ହାରି। ମୁଁ କହିଲି ନା ସାର୍ ସେମିତି କାହିଁକି କରିବି, ମୋତେ କ'ଣ ଆପଣ ଆଜି ଯାଇ ଦେବେ, ଅନ୍ୟ ଦିନେ କିଏ ଦେବ। ମୁଁ ସେଥିପାଇଁ ନିଜ ହକ୍ ପାଇଁ ନିଜେ ଚାଲି ଚାଲି ଯିବି, ସେଥିପାଇଁ ମୁଁ ନିଜେ ଚାଲି ଚାଲି ଯାଉଥିଲି। ଥାର୍ଡ଼ ବାଟାଲିୟନ୍ ପାଖରେ କ'ଣ ହେଲା ମୁଁ ଜାଣିନି, ମୋ ମୁଣ୍ଡଟା ବୁଲେଇ ଦେଲା, ସେଠି ସେନ୍ସଲେସ୍ ହେଇଯାଇଥିଲି। ତାପରେ ମେଡ଼ିକାଲକୁ ଅଚିହ୍ନା ଲୋକ ଆଣିକି ମୋତେ ଆଣିକି ରଖିଥିଲେ। ତାପରେ ମୁଁ ଦେଖିଲି ଯେ ସମସ୍ତେ ଅଚିହ୍ନା ଲୋକ, ସେ ସମସ୍ତଙ୍କୁ ପାଇଲି ପାଇଲି ମୋ ଘର ଲୋକଙ୍କୁ ସମସ୍ତେ ଆସିଲେ, କିନ୍ତୁ ବର୍ତ୍ତମାନ ସାରି ବ୍ଲକର କୌଣସି ଷ୍ଟାଫ୍ ବି ମୋତେ ଦେଖିବା ପାଇଁ ଆସିନାହାନ୍ତି। ତାହେଲେ ଯେଉଁ ବର୍ତ୍ତମାନ ଯେଉଁ ଅସୁବିଧା ପାଇଁ ଯେଉଁ ଅଚେତାବସ୍ଥାରେ ରହିଲେ, ଏଥିପାଇଁ କାହାକୁ ଦାୟୀ କରୁଛନ୍ତି? ସାର୍ ଆମର MBK ବାସନ୍ତୀ ଓଝା ଏବଂ OLM ଷ୍ଟାଫ୍, BDO ସାର୍, ପ୍ରଶାସନକୁ ମୁଁ ଦାୟୀ କରୁଛି।